ମାନେ ସେଇ ହିସାବରେ ବର୍ତ୍ତମାନ ଲୋକ ଗୁଡ଼ାକ କେବଳ ବାବୁର କଥା ନୁହଁ, ବାବୁର ଇସ୍ୟୁ ଏଠି ନାହିଁ, ଏ ଭୁବନେଶ୍ୱର ଯେଉଁଠି ହାତ ମାରିଦେଲେ ବି ଏ ପ୍ରକାର କଥା ଚାଲିଛି। ଚୋରି ବିଦ୍ୟା ନେଇ ଆଣିକି ତୋଳେଇ ପାରେ ଭଲ, କପି କରିକି ପାସ୍ କଲେ ଭଲ, ଧରା ପଡ଼ିଲେ ଅସୁବିଧା। ତେଣୁକରି ଏସବୁକୁ ପ୍ରତିଷ୍ଠାରେ ଅଭାବ ନାହିଁ, ଆଗକୁ ଆଗକୁ ତାର ବୟସ ଆହୁରି ଅଛି। ଉତ୍ତମ ଭାଇ ଯେଉଁ ପ୍ରକାର ନାଁ କମେଇଥିଲେ, ମୁଁ ବୋଧେ ଭାବେ ମୁଁ ତାର ଉତ୍ତମ ଭାଇଙ୍କର ପ୍ରତିଛବି ବାବୁ ଭିତରେ ଦେଖେ, ଯେ ଉତ୍ତମ ଭାଇ ଯେଉଁ ପ୍ରକାର ଓଡ଼ିଆର ଚଳଚ୍ଚିତ୍ର କରି ଲୋକମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛନ୍ତି। ଉତ୍ତମ ଭାଇ ମଧ୍ୟ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି, ସେହିଭଳି ବାବୁ ମଧ୍ୟ ଓଡ଼ିଆ ସିନେମାରେ ସେହିଭଳି ତାର ନାଁ କରୁ। ବର୍ତ୍ତମାନ ଯାହା କରୁଛି ସେହିଭଳି ସିନେମା ମୁଁ ମୋ ମତରେ ଏପର୍ଯ୍ୟନ୍ତ ହେଇନି। ଇଏ ଛୋଟ ଛୁଆଙ୍କୁ ଲୋକଙ୍କୁ କିଛି ଲୋକଙ୍କୁ ଖୁସି ଲାଗିପାରେ ମାତ୍ର, କିନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆ ଲୋକଙ୍କୁ ଇଏ ପ୍ରଭାବିତ କଲା ଭଳିଆ ସିନେମା ବାବୁ ଏପର୍ଯ୍ୟନ୍ତ କରିନାହିଁ। ତେଣୁ ତାର କ୍ୟାରିୟର ଆହୁରି ଅଛି, ସେହିଭଳି ଯେତେବେଳେ ତାକୁ ପ୍ଲାଟଫର୍ମ ମିଳିବ ସେ କରିବ, ସେ ଘରେ ଘରେ ପରିଚିତ ହେବ, ସେହି ଚଳଚ୍ଚିତ୍ର ସାରା ଭାରତବର୍ଷରେ ପରିଚିତ ହେବ। ଆପଣମାନେ ଦେଖୁଥିବେ ତେଲୁଗୁ ଫିଲ୍ମରେ ଗୋଟେ ଚଳଚ୍ଚିତ୍ର ହେଲାବେଳକୁ ତାକୁ ହିନ୍ଦୀରେ ଡବିଂ ହେଉଛି, ବିଭିନ୍ନ ଭାଷାରେ ତାକୁ ଡବିଂ କରି ତାକୁ ଚଲାଉଛନ୍ତି, ଲୋକମାନେ ଖୁବ୍ ଏନ୍ଜୟ କରୁଛନ୍ତି। ସେହିଭଳି ଏମାନେ ଚଳଚ୍ଚିତ୍ର ଉପରେ ଫୋକସ୍ ଦିଅନ୍ତୁ, ଏ କଥାରେ କିଛି ନାହିଁ। କିନ୍ତୁ କାଲି ଯେଉଁ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା, ଜଣେ ବୋହୂଟିଏ ବାବୁସାନଙ୍କର ସ୍ତ୍ରୀ ଯେଉଁଭଳି ଆସିକି ବାହାରେ ତାର ନିଜର ହକ୍ ପାଇଁ ହେଉ, ନିଜର କୌଣସି ନା କୌଣସି କଥାକୁ ନେଇକି ସେ ଯେଉଁ ପ୍ରକାର ଆଜି ଆସି ଆଲିଗେସନ୍ କଲା, ବା ଯେଉଁ ପ୍ରକାର ବାହାରେ ଗୋଟେ ବିରାଟ ବଡ଼ ଇସ୍ୟୁ ହେଲା, ସେ ଇସ୍ୟୁ ନ ହେଉ, ଏଗୁଡ଼ା ଗୋଟେ ଆପୋଷ ସମାଧାନ ହୋଇଯାଉ, ଥାନା କୋର୍ଟ କଚେରୀରେ କିଛି ନାହିଁ। ବାବୁ ବୁଝିଯାଉ, ବ୍ୟକ୍ତିଗତ ଭାବେ ମୁଁ ଅନୁରୋଧ କରୁଛି ବାବୁ, ଏଥିରେ ବୁଝିଯାଉ। ମାଆ କାନ୍ଦୁଛି, ମାଆ ଜଣେ ଭଲ ଅଭିନେତା ଅଭିନେତ୍ରୀ, ବାପା ମଧ୍ୟ ଜଣେ, ତମ ପରିବାର ମଧ୍ୟ, ଆଜି ମାଆ କହୁଥିଲେ ଯେ ବାବୁ ତାଙ୍କ ପରିବାର ସମସ୍ତଙ୍କୁ ଭଲ ପାଏ, ବାବୁର ଭଲ ପାଇବା ବାବୁକୁ ମଧ୍ୟ ସମସ୍ତେ ଭଲ ପାଆନ୍ତି। ସେ ଭଲ ପିଲା, ମୁଁ ତାକୁ ବ୍ୟକ୍ତିଗତ ଭାବେ ଭଲ ପାଏ, ତାକୁ ମୁଁ ବହୁ ପୂର୍ବରୁ ପିଲାବେଳୁ ଦେଖିଛି ଜାଣିଛି, ଭୁବନେଶ୍ୱର ଛୁଆ ଆମର, ତେଣୁ ସିଏ ଭଲ ଭଲରେ ରହୁ। ଆଉ ପ୍ରକୃତିକୁ ମଧ୍ୟ ମୁଁ ପିଲାବେଳରୁ ଦେଖିଛି, ମୋ ଭାଇ ପାଖରେ ସେ ନାଚ ଶିଖୁଥିଲା, ତେଣୁ ସିଏ ଭଲରେ ରହୁ, ସେ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ। ଆଉ ଏ ପ୍ରକାର କଥା ଅପ୍ରୀତିକର, ଏଇ କଥା ଗୋଟେ ଛୋଟ ଛୋଟ ଏଡ଼େ ବଡ଼ ଲୋକ ଗାଁ ଘର ଯାହାକୁ ଦେଖିକି ଓଡ଼ିଶାବାସୀ ଶିଖିବା କଥା, ସେଇଭଳି କଥା ହେଲା ବେଳକୁ ମୋଟେ ସମାଜ ପାଇଁ ଆଉ କୌଣସି କଥା ପାଇଁ ଇଏ ମୋଟେ ଗ୍ରହଣୀୟ ନୁହଁ, ଏଥିରୁ ଦୂରେଇ ରୁହନ୍ତୁ ସମସ୍ତଙ୍କୁ ଅନୁରୋଧ। ଏହାଦ୍ୱାରା ତାଙ୍କ କ୍ୟାରିୟର ପ୍ରଭାବିତ ହେବ ବୋଲି ନିହାତି ନିହାତି ହେବ ନାହିଁ, କାହିଁକି ଲୋକମାନେ ତାଙ୍କୁ ଆଉ କେଉଁ ଆଖିରେ ଦେଖିବେ? ଗୋଟେ ସୁପରଷ୍ଟାର ଆଖିରେ ଦେଖିବାକୁ ଗୋଟେ ଇଜ୍ଜତ କମେଇବାକୁ କେତେ ବର୍ଷ ଲାଗେ, ଏ ଇଜ୍ଜତ ଯିବାକୁ ଗୋଟେ ଗୋଟେ ମୁହୂର୍ତ୍ତ ବି ଲାଗେନା। ତେଣୁ ଏ ଯେଉଁ କଥା ହେଲା ଏଠି, ତାଙ୍କର ଇଜ୍ଜତ ମତ ଚାଲିଗଲା, ତେଣୁ ୟାକୁ କେମିତି ପୁଣି ଫେରିପାଇବେ, କେଉଁ ଭଳିଆ କାମ କଲେ, ସେଇ ଦିଗରେ ଏମାନେ ମୁଣ୍ଡ ପୁରାନ୍ତୁ। ହେଇଗଲା, ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଇସ୍ୟୁ ଥାଏ, ଗୋଟେ ଘଟଣା ଘଟିଯାଏ, ତାକୁ ଭୁଲିଯାଏ, ଆଗାମୀ ଦିନରେ କେମିତି ହେବ ତାକୁ କରନ୍ତୁ। ଆପଣ ଭାବୁଛନ୍ତି ସମସ୍ୟାର ସମାଧାନ ହୋଇପାରିବ ବୋଲି? ସମସ୍ୟାର ସମାଧାନ ଯେତେ ପର୍ଯ୍ୟନ୍ତ ବାବୁ ଆଉ ପ୍ରକୃତି ନ ବୁଝିବେ, ଏ ୟାଙ୍କ ପରିବାର ସମାଧାନ ହେବନି। ମୁଁ ଭାବୁଛି ବାବୁ ତାର ନିଜର ଗୋଟେ ଛୁଆ, ଛୋଟ ଛୁଆଟିଏ ଅଛି, ତାର ପରିବାର ଅଛି, କିନ୍ତୁ ତା ପରିବାରକୁ ନେଇ ଭଲ ରହୁ, ତା ପ୍ରତି ଲୋକଙ୍କର ବହୁତ ଭଲ ପାଇବା ଅଛି, ବିଶ୍ୱାସ ଅଛି, ବାବୁ ଏମିତି କରିବନି। ଆଉ ଯାହା ବି ହେଇଛି, ଉଭୟ ବସିକି ଥାନାରେ ଯଦି ଥାନାକୁ ଯାଇଛନ୍ତି, ଗୋଟେ ଆଲୋଚନା ଉଭୟ ଭିତରେ ହେଇଯାଏ, କମ୍ପ୍ରମାଇଜ୍, ଥାନା କୋର୍ଟ ଆଡ଼କୁ ନଯାଏ, କୋର୍ଟ ଆଡ଼କୁ ନଯାଏ, ବର୍ତ୍ତମାନ ସେଇ ହିସାବରେ ବର୍ତ୍ତମାନ ଲୋକ ଗୁଡ଼ାକ କେବଳ ବାବୁର କଥା ନୁହଁ, ବାବୁର ଇସ୍ୟୁ ଏଠି ନାହିଁ, ଏ ଭୁବନେଶ୍ୱର ଯେଉଁଠି ହାତ ମାରିଦେଲେ ବି ଏ ପ୍ରକାର କଥା ଚାଲିଛି। ଚୋରି ବିଦ୍ୟା ନେଇ ଆଣିକି ତୋଳେଇ ପାରେ ଭଲ, କପି କରିକି ପାସ୍ କଲେ ଭଲ, ଧରା ପଡ଼ିଲେ ଅସୁବିଧା। ତେଣୁକରି ଇଏ ସବୁ କପି କରିକି ଧରା ପଡ଼ିବା ଲୋକ, ଯଦି ତୁମେ ଧରା କପି କରୁଛ ଭଲ ଭାବରେ କପି କର, ଏମିତି ଧରା ନ ପଡ଼, ଇଜ୍ଜତ ମତ ତୁମ ନ ଯାଉ। ଦୁନିଆରେ କେମିତି କେଉଁ ଲୋକଟି ନାହିଁ ଯେ ଇଏ ଭିତରେ କେଉଁଠି ଗୋଟେ କାହା ସାଙ୍ଗରେ ଆଫେୟର୍ସ ନାହିଁ? ଉଭୟ ପୁରୁଷଙ୍କର ଅଛି, ନାରୀଙ୍କର ମଧ୍ୟ ଅଛି, ମାତ୍ର ଘର ଭାଙ୍ଗିକି ଆଫେୟର୍ସ କରିବା ପାଇଁ ମୁଁ ଚାହେଁନା। ଯେହେତୁ ବାବୁର ପିଲା ଛୁଆ ଅଛି, ତା'ର ଗୋଟେ ଭଲ ପରିବାର ଅଛି, ଏଥିରେ ନ ଯାଆନ୍ତୁ। କୌଣସି କଳାକାର ନୁହଁ, କଳାକାର ମାନେ ତ କଳାକାର କାହିଁକି ହୁଅନ୍ତି, ଯେହେତୁ ଇଏ ଯେଉଁ ମାହୋଲ ଭିତରେ ରହନ୍ତି ତାଙ୍କର କେଉଁଠି ନା କେଉଁଠି ଇଏ, କିନ୍ତୁ ସମସ୍ତେ ନୁହଁ। ଉତ୍ତମ ଭାଇ ଟିକିଏ ପାଖକୁ ବାହାହେଇଥିଲା, ସେ କ'ଣ ଆଉ ମନ୍ମତ ମିଶ୍ର ବାହାହେଇଥିଲେ ଆମର କ୍ରିଷ୍ଣା ଭାଉଜଙ୍କୁ, ସେ କ'ଣ ଆଉ ତାଙ୍କର ଘର ଛାଡ଼ିକି ପଳେଇଥିଲେ ନା? ନା, ସେମିତି ନୁହଁ, ସିଏ ସେମିତି ରହିଥିଲେ ବାବୁକୁ, ବାବୁ ଆଜି ବଡ଼ ହେଲାଣି, ବାବୁ ସିଏ ତାଙ୍କର ଘର ସଂସାର ଛାଡ଼ିକି ସନ୍ନ୍ୟାସୀ। ଅଜିତ ଦାସ ବାହା ହେଇଥିଲେ ତାଙ୍କର ଦୁଇଟି ଝିଅ,
ସେ ମଧ୍ୟ ଶେଷ ପର୍ଯ୍ୟନ୍ତ ରହିକି ଚାଲିଗଲେ। ବିଜୟ ଭାଇ ଥିଲେ, ବିଜୟ ଭାଇଙ୍କର ମଧ୍ୟ ଗୋଟେ ଝିଅଟେ ଥିଲା, ସିଏ ମଧ୍ୟ ବିଜୟ ଭାଇ ଚାଲିଗଲେଣି। କଳାକାରମାନେ ଯେଉଁମାନେ ବଡ଼ ବଡ଼ କଳାକାର, ସେମାନେ ତାଙ୍କର ପ୍ରତିଷ୍ଠା ଇଜ୍ଜତ କମେଇଛନ୍ତି, ରଖିଛନ୍ତି। ସେଇ କଳାକାରମାନେ ତାଙ୍କର ଘର ଛାଡ଼ିକି ପଳେଇଥିଲେ ନା, ସେମିତି ନୁହଁ, ସିଏ ସେମିତି ରହିଥିଲେ ବାବୁକୁ, ବାବୁ ଆଜି ବଡ଼ ହେଲାଣି, ବାବୁ ଏ ଭୁଲ କାମ ନ କରୁ, ବାବୁ ପ୍ରତି ଲୋକଙ୍କର ଭଲ। ସିଏ ତାଙ୍କର ଘର ସଂସାର ଛାଡ଼ିକି ସନ୍ନ୍ୟାସୀ। ଅଜିତ ଦାସ ବାହା ହେଇଥିଲେ ତାଙ୍କର ଦୁଇଟି ଝିଅ, ସିଏ ମଧ୍ୟ ଶେଷ ପର୍ଯ୍ୟନ୍ତ ରହିକି ଚାଲିଗଲେ। ବିଜୟ ଭାଇ ଥିଲେ, ବିଜୟ ଭାଇଙ୍କର ମଧ୍ୟ ଗୋଟେ ଝିଅଟେ ଥିଲା, ସିଏ ମଧ୍ୟ ବିଜୟ ଭାଇ ଚାଲିଗଲେଣି। କଳାକାରମାନେ ଯେଉଁମାନେ ବଡ଼ ବଡ଼ କଳାକାର, ସେମାନେ ତାଙ୍କର ପ୍ରତିଷ୍ଠା ଇଜ୍ଜତ କମେଇଛନ୍ତି, ରଖିଛନ୍ତି। ସେଇ କଳାକାରମାନଙ୍କ ପାଖରୁ ଏ ଆଗାମୀ କଳା ପିଢ଼ି ଆଉ ଏ ବର୍ତ୍ତମାନର ପିଢ଼ି ଶିଖିବା ଦରକାର ଯେ ସିନେମା ହେଉଛି ଗୋଟେ ମିଛ ମିଛର କଥା, ଆଉ ବାସ୍ତବ ଦୁନିଆଟା ଗୋଟେ ଅଲଗା। ବାସ୍ତବ ଦୁନିଆକୁ ଆମେ ଦେଖିବାକୁ ହେଲେ ତାହେଲେ ଆମେ ଯେମିତି ଗୋଟେ ପରିବାର ଭିତରେ ଆମେ ଘର କରି ରହୁଛନ୍ତି, ସେଇଭଳି ଆମକୁ ରହିବାକୁ ପଡ଼ିବ, ଆମ ସ୍ଥିତି ରଖିବାକୁ ପଡ଼ିବ। ଏଭଳି ଏଇ ଯେଉଁ କଳାକାର ଯେମିତି ମିଛ ମିଛରେ ଗୋଟେ ଗୋଟେ ଫିଲ୍ମରେ ଦୁଇଟା ହିରୋଇନ୍, ଆକୁ ଛାଡ଼ିକି ତାକୁ ବାହା ହେଉ, ସେମିତି ଏଇଟା ହେଉଛି ଚଳଚ୍ଚିତ୍ର ନୁହଁ, ସମାଜ ଚଳଚ୍ଚିତ୍ର ନୁହଁ। ସମାଜରୁ ଦେଖିକି ଚଳଚ୍ଚିତ୍ର ତିଆରି ହୋଇଯାଏ, ଚଳଚ୍ଚିତ୍ର ବାସ୍ତବତା ନୁହଁ। ତେଣୁ ବାସ୍ତବତା ଭିତରକୁ ଯିବାକୁ ହେଲେ ଆମକୁ ଏଇ ସମାଜରେ ଯେଉଁଠି ଆମେ ଘର କରି ରହିଛନ୍ତି ତାକୁ ଦେଖିବାକୁ ପଡ଼ିବ। କୌଣସି କଳାକାର ଆଧାର ପ୍ରଭାବିତ ହୁଅନ୍ତୁନି ଏଭଳି କଥାରେ, କାରଣ ଇଏ ହେଉଛି ମିଛ ମିଛିକା କଥା। ଗୋଟେ ଇମୋସନ୍ ହେଇଯାଇଛି, ତାର ବୟସ ଅନୁସାରେ ସେ ସମୟ ଅନୁସାରେ ସୁଧୁରି ଯିବା ନିଶ୍ଚିତ। କାରଣ ଭୁଲଟେ ଯେତେବେଳେ ହେବ ପାଞ୍ଚ ଲୋକ କହିବେନି କାହିଁକି, ତୁମେ ଯେତେବେଳେ ଠିକ୍ଟେ ହେଲା ବେଳକୁ ତୁମକୁ ଲୋକ ପ୍ରଶଂସା କରୁଛନ୍ତି, ତୁମେ ଭୁଲ କଲେ କାହିଁକି ତୁମକୁ କହିବେନି? ନିଶ୍ଚିତ କହିବେ, କହିବେ, ତାଙ୍କର ସମାଜର ସୋସାଇଟିର ଲୋକଙ୍କର ଅଧିକାର ଅଛି କହିବେ। କିନ୍ତୁ ତୁମେ ଭଲ କାମ ଜୀବନ ସାରା କର, ତୁମକୁ ଭଲ ଲୋକ ରଖିବେ, ତୁମର ଯେମିତି ପ୍ରତିଷ୍ଠା ମିଳିବା କଥା, ସମ୍ମାନ ମିଳିବା କଥା ମିଳିବ, ଏମିତି କଲେ ତୁମକୁ ସମ୍ମାନ ମୋଟେ ମିଳିବ ନାହିଁ। କେବଳ ଏକଥା ନୁହଁ, ବିଭିନ୍ନ କଥା ଅଛି, କେବଳ ଯେ ଖାଲି ଗୋଟେ ଲଭ୍ ଆଫେୟର୍ସ ଭିତରେ ନୁହଁ, ମଦ ଗଞ୍ଜେଇ ସିଗାରେଟ୍ ଇଏ ସବୁ ମଦରୁ ଦୂରେଇ ରହିବା ଦରକାର। କାରଣ ତା ଦେହରୁ ମଧ୍ୟ ପ୍ରତିଷ୍ଠା, ଗୋଟେ ମଦ ବଡ଼ ଷ୍ଟାର୍ ହୋଇଥିବ, ରାସ୍ତାରେ ମଦ ପିଇ ଗଡ଼ୁଥିବ, ସେଥିରେ କ'ଣ ତା ରିଜର୍ଭ ଯାଉନି, ଯାଉଛି। ତେଣୁ ଏଥିରୁ କେମିତି ଦୂରେଇ ରହି, କଳାକାର ଯେହେତୁ ସମସ୍ତଙ୍କର କିଛି ଲୋକଙ୍କୁ ପ୍ରେରଣା ଯୋଗାନ୍ତି, ଷ୍ଟାର୍ ବୋଲି ଲୋକ ମାନନ୍ତି, ତେଣୁ ତାଙ୍କ ସେ କଳାକାର କେମିତି ଜଣେ ପ୍ରତିଷ୍ଠା ଭିତରେ ରହିପାରିବ, ତାଙ୍କର ନିଜର ଯେଉଁ ସମ୍ମାନ ସବୁବେଳେ ବଞ୍ଚାଇ ରଖିପାରିବ, ସେ ଦିଗରେ କାମ କରିବା ଦରକାର। କଳାକାର ହେଉଛି ମିଛରେ ଅଭିନୟ କରେ, ବାସ୍ତବ ଦୁନିଆ ସମ୍ପୂର୍ଣ୍ଣ ଅଲଗା ବୋଲି ଜାଣିବାକୁ।